ଶାନ୍ତିଲ ତାରଣା, ଗ୍ରାମ କଲ୍ୟାଣପୁର, ପୋଷ୍ଟ ମାଆଶଡ଼ା, ଜିଲ୍ଲା ଯାଜପୁର। ମୋ କବିତାର ଶୀର୍ଷକ ହେଲା ଘରଣୀ। ଘରଣୀ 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 ସଭିଏ କହନ୍ତି ଘରର ରାଣୀ ମୁଁ, ସଭିଏ କହନ୍ତି ଘରର ରାଣୀ ମୁଁ, ସତରେ କିନ୍ତୁ ମୁଁ ବିନା ବେତନର ଚାକରାଣୀ। ସକାଳ ଛଅରୁ ରାତି ବାର ଯାଏ, ସକାଳ ଛଅରୁ ରାତି ବାର ଯାଏ ଲାଗି ରହିଥାଏ ମୋର ଡ୍ୟୁଟି, ବରଷକ ସାରା ସବୁବେଳେ ବିଜି, କେତେବେଳେ ମୋର ନଥାଏ ଛୁଟି। ସକାଳ ଛଅରୁ ରାତି ବାର ଯାଏ ଲାଗି ରହିଥାଏ ମୋର ଡ୍ୟୁଟି, ବରଷକ ସାରା ସବୁବେଳେ ବିଜି, କେତେବେଳେ ମୋର ନଥାଏ ଛୁଟି। ଜୋତା ସିଲେଇଠୁ ଚଣ୍ଡିପାଠ ଯାଏ, ଜୋତା ସିଲେଇଠୁ ଚଣ୍ଡିପାଠ ଯାଏ ସବୁ କାମ କାଳେ ମୋତେ ହିଁ ଜଣା, ଟିକିଏ ମୋ ଦେହ ଖରାପ ହେଲେ ଘର ସାରା ହେବେ ଅଣାବଣା। ଜୋତା ସିଲେଇଠୁ ଚଣ୍ଡିପାଠ ଯାଏ ସବୁ କାମ କାଳେ ମୋତେ ହିଁ ଜଣା, ଟିକିଏ ମୋ ଦେହ ଖରାପ ହେଲେ ଘର ସାରା ହେବେ ଅଣାବଣା। ସ୍ୱାମୀ ସନ୍ତାନଙ୍କ ଶୁଭମନେ ଆସି ମୁଁ, ସ୍ୱାମୀ ସନ୍ତାନଙ୍କ ଶୁଭମନେ ଆସି ମୁଁ ଚଉରା ମୂଳରେ ଜାଳଏ ବତୀ, ଯାହା ମିଳେ ମୋତେ ସେଇଥିରେ ଖୁସି, କରିନାହିଁ କେବେ କିଛି ଆପତ୍ତି। ସ୍ୱାମୀ ସନ୍ତାନଙ୍କ ଶୁଭମନେ ଆସି ମୁଁ ଚଉରା ମୂଳରେ ଜାଳଏ ବତୀ, ଯାହା ମିଳେ ମୋତେ ସେଇଥିରେ ଖୁସି, କରିନାହିଁ କେବେ କିଛି ଆପତ୍ତି। ନିଜର ସ୍ୱପ୍ନକୁ ଜଳାଞ୍ଜଳି ଦେଇ, ନିଜର ସ୍ୱପ୍ନକୁ ଜଳାଞ୍ଜଳି ଦେଇ ଦେଖୁଥାଏ ପରିବାରର ସୁଖ, କେହି ବୁଝନ୍ତି ନାହିଁ ମୋ ମନ୍ତର ବ୍ୟଥା, ରାତି ଛାତି ତଳେ ଥାଏ ଅନେକ ଦୁଃଖ। ନିଜର ସ୍ୱପ୍ନକୁ ଜଳାଞ୍ଜଳି ଦେଇ ଦେଖୁଥାଏ ପରିବାରର ସୁଖ, କେହି ବୁଝେ ନାହିଁ ମୋ ଅନ୍ତର କଥା, ଛାତି ତଳେ ଥାଏ ଅନେକ ଦୁଃଖ। କରୁଛି ମିନତି ହେ ପୁରୁଷ ଜାତି, କରୁଛି ମିନତି ହେ ପୁରୁଷ ଜାତି, ଘରଣୀକୁ ଟିକେ ଦିଅ ନଜର, ଜୀବନରେ ସିଏ ଚାହେଁ ନାହିଁ କିଛି, ଚାହେଁ କେବଳ ତୁମ ସ୍ନେହ ଆଦର। କରୁଛି ମିନତି ହେ ପୁରୁଷ ଜାତି, ଘରଣୀକୁ ଟିକେ ଦିଅ ନଜର, ଜୀବନରେ ସିଏ ଚାହେଁ ନାହିଁ କିଛି, ଚାହେଁଛି କେବଳ ତୁମ ସ୍ନେହ ଆଦର।